ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି। ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ମଧ୍ୟ ଦେଖିଲାଣି। ହେଲେ ଏବେ ବି କିଛି ଅନ୍ଧବିଶ୍ୱାସ ଓ ପୁରୁଣା ପରମ୍ପରାରେ ବୁଡ଼ି ରହିଛି ମଣିଷ। ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ଅଜବ ବିଶ୍ୱାସରେ ଛନ୍ଦି ହୋଇ ପଡ଼ିଥିବା ମଣିଷ ସେଥିରୁ ମୁକୁଳି ପାରୁନି। ଏକବିଂଶ ଶତାବ୍ଦୀର ମଧ୍ୟ ସେମିତି କିଛି ଅଦ୍ଭୁତ ଓ କୁତ୍ସିତ ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ। ଆଜି ମୁଁ ଏମିତି ଏକ ପରମ୍ପରା ବିଷୟରେ କହିବି ଯେଉଁଠି ଗୋଟିଏ ବର୍ଷରେ ମହିଳାମାନେ 5 ଦିନ ଉଲଗ୍ନ ରୁହନ୍ତି ଏବଂ କାହିଁକି ଉଲଗ୍ନ ରୁହନ୍ତି ତାହା ମଧ୍ୟ କହିବି। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟି ପାଦଦେଶରେ ଗାଁ ପିଣିର ମହିଳାମାନେ ଏହି ପରମ୍ପରାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଏଭଳି ପରମ୍ପରା ବର୍ଷକୁ ଥରେ ପାଳନ କରାଯାଇଥାଏ। ଏହି ସମୟରେ ସେମାନେ ପୁରୁଷଙ୍କ ସମ୍ମୁଖକୁ ଆସନ୍ତି ନାହିଁ, ଏପରିକି ସ୍ୱାମୀ ସ୍ତ୍ରୀ ଆଗକୁ ମଧ୍ୟ ଆସନ୍ତି ନାହିଁ। ଅଗଷ୍ଟ 17ରୁ 21 ତାରିଖ ଭିତରେ ପିଣି ଗାଁର ମହିଳାମାନେ ଏହି ପରମ୍ପରା ପାଳନ କରିଥାନ୍ତି। ପରିବାରର ମଙ୍ଗଳ ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି। ଯେଉଁ ମହିଳା ଏହି ପରମ୍ପରା ଠିକ୍ ଭାବରେ ପାଳନ କରେ ନାହିଁ ତାଙ୍କ ପରିବାର ଉପରେ ବିପଦ ମାଡ଼ି ଆସେ ବୋଲି ବିଶ୍ୱାସ ରହିଛି। ଏହା ଏକ କୁତ୍ସିତ ପରମ୍ପରା ହୋଇଥିଲେ ମଧ୍ୟ ମହିଳାମାନେ ଭୟରେ ମାନିଥାନ୍ତି। ଏହି ସମୟରେ ବିଶେଷ ପୂଜାର ଆୟୋଜନ ମଧ୍ୟ କରାଯାଇଥାଏ। କୌଣସି ବ୍ୟକ୍ତି କାହାର ମନ୍ଦ ଚିନ୍ତା କରନ୍ତି ନାହିଁ, ଏପରିକି ହସନ୍ତି ନାହିଁ। ମଦ ଓ ଆମିଷ ଠାରୁ ଦୂରେଇ ରୁହନ୍ତି। ଏହି ପରମ୍ପରାକୁ ନିଷ୍ଠାର ସହ ପାଳନ କରିବା ପଛରେ ଏକ ପୌରାଣିକ ତତ୍ତ୍ୱ ରହିଛି। ବହୁ ବର୍ଷ ତଳେ ଏକ ରାକ୍ଷସର ଛାଇ ଉକ୍ତ ଗାଁରେ ପଡ଼ିଥିଲା। ସୁନ୍ଦର ଲୁଗା ପିନ୍ଧୁଥିବା ବ୍ୟକ୍ତିଙ୍କୁ ରାକ୍ଷସ ଉଠାଇ ନେଉଥିଲା। ଗାଁ ଲୋକଙ୍କ ଗୁହାରି ଶୁଣି ଲାହୁଆ ଘୋଡ଼ ନାମକ ଜଣେ ଦେବତା ଆସି ରାକ୍ଷସକୁ ବଧ କରିଥିଲେ। ସେହିଦିନଠାରୁ ଏହି ଦେବତାଙ୍କୁ ପୂଜା କରାଯାଉଛି। ଏପରିକି ଏହି ପରମ୍ପରାକୁ ଅତି ଉତ୍ସାହର ସହ ପାଳନ କରିଥାନ୍ତି। ଏହି ସମୟରେ ଗାଁକୁ ମାଦକ ଦ୍ରବ୍ୟ ମନା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।